ସାର୍ ଆପଣ ଦିଗତ ବହୁ ବର୍ଷ ଧରିକି ଆମ ଅଞ୍ଚଳରେ ଏମ୍ଏଲ୍ ହେଇକି ଅଛନ୍ତି, ଆମ ଅଞ୍ଚଳରେ ଉନ୍ନତି କରିଛନ୍ତି, କ'ଣ ଉନ୍ନତି କରିଛନ୍ତି? ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ? ପାଠ ପଢ଼ୁ ପାଠ ପଢ଼ୁ ନା, ସେ ଯାହା ଭଳିଆ ଆମ ସେ ପ୍ରିନ୍ସିପାଲ୍ ଭଳିଆ ପଢ଼ିଥିଲୁ? କେମିତିକା ମାଆକୁ ସମ୍ମାନ, କେମିତିକା ନାରୀ ସଶକ୍ତିକରଣ, ବିଜେଡି ବିଧାୟକଙ୍କ ଏ କେଉଁ ପ୍ରକାର ଔଦ୍ଧତମୀ? ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ସଭ୍ୟତା ସଂଯମତାକୁ ଦଳିମକଚିଦେଲେ ପ୍ରମୋଦ ମଲ୍ଲିକ। ମୁଖିଆଙ୍କ ମହିଳା ସମ୍ମାନ ନାରାର ଉଡ଼ିଲା ଧଜିଆ। ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ଅବସର ଥିଲା କଟକ ନିଆଳି ବିଧାନସଭା କ୍ଷେତ୍ରର କସରଦା ବ୍ଲକରେ ହେଉଥିବା ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ କଣ୍ଡୁରୀ ମଲ୍ଲିକଙ୍କ ଜନ୍ମ ଶତବାର୍ଷିକୀ ସମାରୋହ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକ ଷ୍ଟେଜରେ ଭାଷଣ ଝାଡୁଥିବା ବେଳେ ସୁନିଲତା ମଲ୍ଲିକ ନାମକ ଏହି ଝିଅ ଜଣକ ତାଙ୍କୁ ବିକାଶର ହିସାବ ମାଗିଥିଲେ। ଏତିକିରେ ବିଧାୟକ ମହାଶୟଙ୍କ ରାଗ ପଞ୍ଚମକୁ ଉଠିଯାଇଥିଲା। ଯୁବତୀଙ୍କୁ ନାଲି ଆଖି ଦେଖାଉ ଦେଖାଉ କଥା ଛଳରେ ସଭ୍ୟତାର ତିନିକାରକୁ ବେଶ ଅନାଶୟରେ ଟପି ଯାଇଥିଲେ ବିଧାୟକ। ଇଜ୍ଜତ ନାହିଁ ଠାରୁ ଆରମ୍ଭ କରି ପାଠ ପଢ଼ିନୁ, ଏପରିକି ପ୍ରଶ୍ନ ପଚାରିବାକୁ ବୟସ ହୋଇନି କହି ଧୁମ୍ ବର୍ଷିଥିଲେ। ସାର୍ ଆପଣ ଦିଗତ ବହୁ ବର୍ଷ ଧରିକି ଆମ ଅଞ୍ଚଳରେ ଏମ୍ଏଲ୍ ହେଇକି ଅଛନ୍ତି, ଆମ ଅଞ୍ଚଳରେ ଉନ୍ନତି କରିଛନ୍ତି, କ'ଣ ଉନ୍ନତି କରିଛନ୍ତି? ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ? ପାଠ ପଢ଼ୁ ପାଠ ପଢ଼ୁ ନା, ସେ ଯାହା ଭଳିଆ ଆମ ସେ ପ୍ରିନ୍ସିପାଲ ଭଳିଆ ପଢ଼ିଥିଲୁ? ବାରମ୍ବାର ନିଆଳିର ବିଜେଡି ବିଧାୟକଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ। ଆଗରୁ ମଧ୍ୟ ବହୁବାର ନାରୀମାନଙ୍କୁ ଅସମ୍ମାନ କରିବା, ଫୋନ୍ରେ ଲୋକଙ୍କ ଅଭଦ୍ର ଭାଷାରେ ଗାଳିଗୁଲଜ ନେଇ ବିଧାୟକଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଏଣୁ ଏଭଳି ଅଶାଳୀନ ବିଧାୟକଙ୍କର ପଦବୀକୁ ରଦ୍ଦ କରି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରୁ ମଧ୍ୟ ହଟାଇବା ପାଇଁ ଦାବି ହୋଇଛି। ମୋତେ ବି କହିଛନ୍ତି କି ତୁମକୁ କିଏ ଶିଖେଇ ପଠେ, ମୋତେ କିଏ କାହିଁ ପଠେଇ ଶିଖେଇ ପଠେଇବ? ମୋର କ'ଣ ସେତିକି ମାନବିକତା ନାହିଁ, ମୋ ସେତିକି ବୁଝି ଶକ୍ତି ନାହିଁ, ମୁଁ ପ୍ରଶ୍ନ ପଚାରିବା ପାଇଁକି? ମୁଁ କୌଣସି ଦଳ ନୁହେଁ, ମୁଁ ବିଜେଡ଼ି କୌଣସି ଦଳ ନୁହେଁ। ମୋତେ ଯିଏ ବିଜେଡ଼ି, ବିଜେପି, କଂଗ୍ରେସ, ଯିଏ ଯେଉଁ ପାର୍ଟିଟା ମୋତେ ଭଲ ଲାଗିଲା, ଯିଏ ମୋ ଅଞ୍ଚଳ ପାଇଁ ଉନ୍ନତି କରିପାରିବ, ମୁଁ ତାଙ୍କୁ ଭୋଟ୍ ଦେବି। ମୁଁ କୌଣସି ଲୋକଟାକୁ ମୋତେ କିଏ କ'ଣ ଖାଇବାକୁ ଦେଉଛି କି, ମୋତେ ପଢ଼ିବା ପାଇଁ ଦେଉଛି କି? ମୁଁ କହିବାକୁ ଚାହୁଁ ଯେ ଯେଉଁଭଳି ଭାବରେ ମୋ କଥାଟାକୁ ନ ଶୁଣି ମୋତେ ଏତେ ଲୋକଙ୍କ ଆଗରେ ଅସମ୍ମାନିତ କରାଗଲା, ମୁଁ ଏମ୍ଏଲ୍ଏ ମହାସଂଘକୁ କହୁଛି କି ସିଏ ତାଙ୍କର ଭୁଲଟାକୁ ସ୍ୱୀକାର କରି ମୋତେ ଭୁଲ ମାଗନ୍ତୁ। ଆମର ସେ ବିଧାୟକ ସମସ୍ତଙ୍କର ଏ ଅଞ୍ଚଳ କିଏ କ'ଣ କହିଲା ତାକୁ ସେ କାର୍ଯ୍ୟକାରୀ କରନ୍ତୁ ବା ନ କରନ୍ତୁ, କିନ୍ତୁ ଶୁଣିବାର ନିହାତି ଦରକାର। ତେଣୁ ନ ଶୁଣିଲେ ସେ ଝିଅର ଆର ମନରେ ଗୋଟେ ଆଘାତ ଆସିଲା। ରାଜ୍ୟରେ ଏବେ କେବଳ ନାରାରେ ହିଁ ସୀମିତ ହୋଇ ରହିଛି ନାରୀ ସୁରକ୍ଷା ଓ ନାରୀ ସମ୍ମାନ। ଏନ୍ସିଆର୍ବିର ତଥ୍ୟ ଅନୁସାରେ ରାଜ୍ୟରେ ମହିଳାଙ୍କ କ୍ଷେତ୍ରରେ ହେଉଥିବା ଅପରାଧରେ ଦଣ୍ଡବିଧାନ ହାର ମାତ୍ର 8.3%। ମହିଳା ଉତ୍ପୀଡ଼ନରେ ଦେଶରେ 1 ନମ୍ବର ଓଡ଼ିଶା। ତଥ୍ୟ ଅନୁସାରେ 2021ରେ ଓଡ଼ିଶାରେ ମୋଟ 14,853 ମହିଳା ଉତ୍ପୀଡ଼ନ ମାମଲା ସାମ୍ନାକୁ ଆସିଛି, ଯାହାକି ଦେଶରେ ସର୍ବାଧିକ। ମହିଳା ଅପରାଧରେ ଦେଶର 5 ରାଜ୍ୟ ଭିତରେ ରହିଛି ଓଡ଼ିଶା। 2021ରେ ଓଡ଼ିଶାରେ 1456 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନାରୀକି ସମ୍ମାନ ଦିଅ, ସେ ଅଧ୍ୟକ୍ଷ ବୋର୍ଡ଼ କରିଛନ୍ତି କେମିତି, ସେ ନାରୀକି ସମ୍ମାନ ଦେଉଛନ୍ତି କି ଅସମ୍ମାନ କରୁଛନ୍ତି ସେ କ'ଣ ଜାଣିପାରୁନାହାନ୍ତି? ବିଧାୟକ ତୁରନ୍ତ ବହିଷ୍କାର କରାଯାଉ, ସେ ଯେତେବେଳେ ନାରୀକି ସୁରକ୍ଷା ଦେଇପାରୁନାହାନ୍ତି ସେ ସ୍ଥାନରେ ବସିବା ଅନୁଚିତ। ନିଆଳିରୁ ଶାନ୍ତନୁ ମିଶ୍ର, ଆର୍ଗସ୍ ନ୍ୟୁଜ୍।